ଆଳି ତହସିଲ ଅଧୀନ ନୂଆ ଚନ୍ଦନଗର ଗ୍ରାମବାସୀଙ୍କ ପକ୍ଷରୁ କୋଳିଡିହ ମୌଜା ଗୋଚର ଜମିରେ ଅଧିଷ୍ଠିତ ଝାଟିମାଟିର ଅସ୍ଥାୟୀ ବନ ବିହାରୀ ଦେବଙ୍କ ସ୍ଥାୟୀ ମନ୍ଦିର ନିର୍ମାଣକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ମୂଳ କୋଳିଡିହ ଗ୍ରାମର କେତେକ ଲୋକେ ସ୍ଥାୟୀ ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରୁଥିବା ନେଇ ନୂଆ ଚନ୍ଦନନଗର ଗ୍ରାମର ଗ୍ରାମବାସୀମାନେ ଛୋଟିଆ ପଦଯାତ୍ରା ରାଲି ମାଧ୍ୟମରେ ଆଳି ତହସିଲରେ ପହଞ୍ଚି ତହସିଲଦାରଙ୍କ ପାଖରେ ଅଭିଯୋଗ କରିବା ସହିତ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 70 ବର୍ଷ ତଳେ ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହୋଇଯାଇଥିବା ଚନ୍ଦନନଗର ଗ୍ରାମର ବିସ୍ଥାପିତ ଅଧିବାସୀ ସମ୍ପ୍ରତି ନୂଆ ଚନ୍ଦନନଗର ନାମିତ ଗାଁରେ ବସବାସ କରି ଆସୁଛନ୍ତି। ସେମାନେ ଅଭିଯୋଗ ପତ୍ରରେ ଜଣାଇଛନ୍ତି ଯେ, ଗ୍ରାମ ପ୍ରତିଷ୍ଠା ସମୟରେ ଗ୍ରାମର ଆରାଧ୍ୟ ଦେବତା ବନବିହାରୀ ଦେବଙ୍କୁ କୋଳିଡିହ ମୌଜାର ଖାତା ନମ୍ବର 218 ଓ ପ୍ଲଟ ନମ୍ବର 610ର 9 ଡିସମିଲ ଗୋଚର ଜମିରେ ଅସ୍ଥାୟୀ ଚାଳଘରେ ସ୍ଥାପନ କରାଯାଇ ପୂଜା ପାଇ ଆସୁଛନ୍ତି। ବନବିହାରୀ ଦେବଙ୍କ ପୀଠରେ ଉନ୍ନତି ଓ ସ୍ଥାୟୀ ମନ୍ଦିର ନିର୍ମାଣ ନିମନ୍ତେ ଆଳି ବିଧାୟକଙ୍କ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁଦାନ ମିଳିବା ପରେ ସ୍ଥାୟୀ ମନ୍ଦିର ନିର୍ମାଣ ନିମନ୍ତେ ଭୂମି ପୂଜା କରାଯିବା ପରେ କଳିଡିହ ଗାଁର କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଓ ସ୍ଥାନୀୟ ସରପଞ୍ଚ ନିର୍ମାଣ କାର୍ଯ୍ୟକୁ ବିରୋଧ କରୁଥିବା ଅଭିଯୋଗ ହୋଇଛି। ଚନ୍ଦନନଗର ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ସରପଞ୍ଚ 2022ରୁ 23 ଆର୍ଥିକ ବର୍ଷ ମଧ୍ୟରେ ମନ୍ଦିର ନିର୍ମାଣ ଉଦ୍ଦେଶ୍ୟରେ କଳିଡିହ ପଞ୍ଚାୟତ ପାଣ୍ଠିରୁ ମାଟି ଫିଲିଂ କରିଥିବା ବେଳେ ଏବେ କେଉଁ କାରଣରୁ ବିରୋଧ କରୁଛନ୍ତି ବୋଲି ନୂଆ ଚନ୍ଦନନଗର ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଛନ୍ତି। ସେନାଙ୍କ କହିବା କଥା ଯେ, ଯେଉଁ ଆଧାରରେ ଗୋଚର ଜମିରେ ମନ୍ଦିର, ମଣ୍ଡପ, ବସଷ୍ଟାଣ୍ଡ, ଲାଇବ୍ରେରୀ, ମେଡିକାଲ ଓ ମିଶନ ନଗର ଗୃହ ନିର୍ମାଣ ହୋଇଥିବା ବେଳେ କୋଳିଡିହ ଗ୍ରାମବାସୀ କେଉଁ ଆଧାରରେ ନୂଆ ଚନ୍ଦନନଗର ଗ୍ରାମବାସୀଙ୍କ ଧର୍ମୀୟ ଭାବନାରେ କୁଠାରଘାତ କରୁଛନ୍ତି, ତାର ନିରପେକ୍ଷ ତଦନ୍ତ କରାଯାଇ ତୁରନ୍ତ ମନ୍ଦିର ନିର୍ମାଣ ନିମନ୍ତେ ଅନୁମତି ଦେବାକୁ ଦାବି କରିଛନ୍ତି। ନୂଆ ଚନ୍ଦନନଗର ଗ୍ରାମବାସୀମାନେ ନିବେଦନ କରିବା ସହିତ ସରକାରୀ ସ୍ତରରେ ପଦକ୍ଷେପ ନିଆ ନ କଲେ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସିଧା ଚେତାବନୀ ଦେଇଛନ୍ତି। 70 ବର୍ଷ ପାଖାପାଖି ହେଲାଣି, ଆମ ଗାଁ ଅଲରେଡି ବ୍ରାହ୍ମଣୀ ନଦୀ ଗର୍ଭରେ ଲୀନ ହୋଇଯାଇଛି। ଆମେ ଆସିକି ପାଖ ନିୟରେଷ୍ଟ ଯୋଉ କୋଲଡିହ ରେଭିନ୍ୟୁ ଭିଲେଜର ଗୋଟେ ସାଇଡରେ ଆମେ ହାମଲେଟ୍ ଭିଲେଜ କରିକି ନୂଆ ଚନ୍ଦନନଗର ନାମ ଦେଇକି ଆମେ ରହିଛୁ ଏବଂ ଆମର ଆରାଧ୍ୟ ଦେବତା ସେଠି ବାବା ବନବିହାରୀ ବି ସେଠି ପ୍ରତିଷ୍ଠିତ ହେଇଛନ୍ତି ଗୋଟେ ସରକାରୀ ଜାଗାରେ। ବର୍ତ୍ତମାନ ପାଇଁ ଆମେ ତାଙ୍କୁ ସେଠି ମାନେ ଯୋଉ ଚାଳ ଘରଟି ଅଛି, ଗୋଟେ କୋଠା ଘର କରିବା ପାଇଁ ଯେତେବେଳେ ଚାହୁଁଛୁ, କିନ୍ତୁ ସ୍ଥାନୀୟ ଲୋକଙ୍କ ବିରୋଧ ହେଉଛି ଏବଂ ଆମେ ସେଥିପାଇଁ ଆସୁ ମାନେ ଆପ୍ଲିକେସନ ଦେବା ପାଇଁ, ତାର ସମାଧାନ। ଦୀର୍ଘ 68 ମସିହାରୁ ଆମେ ସେଠି ବିସ୍ଥାପିତ ହେଇଯାଇଛୁ। ବ୍ରାହ୍ମଣୀ ନଦୀର ଅକାଳ ଗର୍ଭରେ ଆମ ଗ୍ରାମଟି ଲୀନ ହେଇଯାଇଛି। ଆମେ ଆମର ଆସବାସ ପତ୍ର, ସେତେବେଳେ ସରକାରଙ୍କର ଏତେ ବିସ୍ଥାପିତ ଯୋଜନା ଥିଲା କି ନଥିଲା, ଆମେ ଅତି ଅନୁନ୍ନତ ଅଞ୍ଚଳରେ ଜନ୍ମ ହେଇଥିଲୁ ବୋଲି ଆମେ ଜାଣିପାରୁନଥିଲୁ। ଆମେ ବ୍ୟକ୍ତିଗତ ଭାବେ କିଛି ଅଲଗା ରେଭିନ୍ୟୁ ଭିଲେଜରେ ଜାଗା କିଣି ଘର କରିକି, ଆମର ଯେଉଁ ଦୁଇଟି ମାତ୍ର ଅନୁଷ୍ଠାନ ଥିଲା, ଆମର ଗୋଟେ ହେଉଛି ଶିକ୍ଷା ଅନୁଷ୍ଠାନ ଆଉ ଗୋଟେ ଆମର ଆସ୍ଥା ଦେବତା ବନବିହାରୀ ଦେବ, ତାଙ୍କୁ ଆଣି ଆମେ ସରକାରୀ ଜାଗାରେ ମନ୍ଦିରଟି ଠାକୁରଙ୍କୁ ସ୍ଥାପନା କରି ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛୁ। ସେବେଠାରୁ ବୋଧେ ଓଡ଼ିଶାରେ, ମୁଁ ଭାବୁଛି ମୋ ଜ୍ଞାତସାରରେ ଏଭଳି ଗ୍ରାମ ଦେବତୀ କେଉଁଠି ଚାଳ ଘରେ ନଥିବେ। ତେଣୁ ଦୀର୍ଘ ଦିନ ହେବ ମୋ ଗାଁ ଦଳ ନିର୍ବିଶେଷରେ ଗୋଟିଏ, ଏମାନେ ଯେଉଁ ମୂଳ ବାସିନ୍ଦା। ତେଣୁ ଏମାନଙ୍କ ସହିତ ଶାନ୍ତି ଶୃଙ୍ଖଳା ଆଲୋଚନା କରି ସେମାନେ ମନ୍ଦିର କଲେ କିଛି ଅସୁବିଧା ବି ନାହିଁ। ଯେହେତୁ ମୋତେ ଗାଁ ହିସାବରେ ଡାକୁଛନ୍ତି, ମୁଁ ଗାଁ ଭାଇ ଜଣେ, ମୁଁ ସେଇ ହିସାବରେ ମୁଁ କୌଣସି କାହାକୁ ସପକ୍ଷ ବିପକ୍ଷ ସେମିତି ଭାବେ ନା। ମୋର ଇଏ ପଞ୍ଚାୟତବାସୀ ସମସ୍ତେ ମୋର ସମାନ। ଚନ୍ଦନନଗର ବୋଲିକି ଗାଁ ସେଠି ନାହିଁ। ମୂଳ ଗାଁ ହେଉଛି କୋଳିଡିହ। ଏମାନେ ଦୀର୍ଘ ଦିନ ରହିଲା ପରେ ବର୍ତ୍ତମାନ ମନ୍ଦିର ବାହାନାରେ ଗୋଟେ ସୃଷ୍ଟି ହେଉଛି, କଳହ ସୃଷ୍ଟି କରୁଛନ୍ତି। ସେମାନଙ୍କୁ ବାରମ୍ବାର ମୁଁ ବି ପ୍ରସ୍ତାବ ଦେଇଛି କି ପ୍ରାଇଭେଟ୍ ଯେଉଁ ଲ୍ୟାଣ୍ଡ ନେଇକି ଆରାମସେ କରିପାରିବା ମନ୍ଦିର, ନିଜ ଭିତରେ ଏସବୁ ସୃଷ୍ଟି କର ନାହିଁ। ଅନ୍ୟମାନଙ୍କ କାମ, ଏଟା ତହସିଲର କାମ ନୁହଁ ସାର୍। ମ୍ୟାଡ଼ାମ, ଆଉ ଗୋଟେ କଥା ଆସୁଛି, ପଞ୍ଚାୟତବାସୀ ଯୋଉ ଅଭିଯୋଗ ଆଣୁଛନ୍ତି, ସରପଞ୍ଚ ଯୋଉ ଅଭିଯୋଗ କରୁଛନ୍ତି ସେ ଜାଗାରେ ନ କରିବା ପାଇଁ, କିନ୍ତୁ ସରପଞ୍ଚ ପୂର୍ବରୁ କେମିତି ଲକ୍ଷେ ଟଙ୍କା ଦେଇକି ସେ ଜାଗାରେ ମାଟି ଫିଲିଂ କରୁଥିଲେ? ସେଟା ପାଇଁ ଆମେ କିଛି କରିପାରିବାନି। ଏବେ ଦିଟା ପକ୍ଷ ଆସିକି ଗୋଟେ ଦି ପ୍ରକାର କମ୍ପ୍ଲେଣ୍ଟ କରୁଛନ୍ତି। ଆମେ ଆକ୍ଚୁଆଲି ଆଇଡେଣ୍ଟିଫାଏ କରିବା ଲ୍ୟାଣ୍ଡଟା ସୁଟେବୁଲ କି ନାହିଁ ମନ୍ଦିର କରିବା ପାଇଁ। ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ସୂଚନା ଟିଭି 24x7।